ନମସ୍କାର ମୁଁ ସୋନୁ ଆପଣଙ୍କୁ ସ୍ୱାଗତ କରୁଛି ମୋର RSC ବ୍ଲଗ୍ସକୁ ଫ୍ରେଣ୍ଡ ଆଜି ଆମେ ଡୋମିନୋ ପିଜ୍ଜା କିପରି ଅତି ସହଜରେ ଘରେ ବନାଇ ପାରିବା ୱିଦାଉଟ୍ ଓଭାନରେ ଆସନ୍ତୁ ଦେଖିବା ପ୍ରଥମେ ପିଜ୍ଜା ବେସ୍ ବନାଇବା ସେଥିପାଇଁ ମୁଁ ନେଇଛି ମଇଦା ରିଫାଇନ୍ ତେଲ ଲୁଣ କିଛି ଚିନି ଡ୍ରାଏ ଇଷ୍ଟି ଆଉ କିଛି ପାଣି ଏବେ ଆମେ ଏକ ଗ୍ଲାସ୍ରେ କିଛି ଉଷୁମ ପାଣିରେ କିଛି ଚିନି ପକାଇବା ଏବଂ ତାପରେ ଡ୍ରାଏ ଇଷ୍ଟକୁ ପକାଇ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା ଏବେ ମଇଦାରେ ଲୁଣ ସ୍ୱାଦ ଅନୁସାରେ ପକାଇବା ତେଲ 3 ସ୍ପୁନ୍ ପକାଇବା ଏବଂ ଶେଷରେ ଭିଜିଥିବା ଇଷ୍ଟକୁ ପକାଇ ଚକଟିବା ଏହିପରି ଗୋଡ଼ା ହେବା ଦରକାର ସଫ୍ଟ ହେବା ଦରକାର ଏବଂ ଶେଷରେ 1 ସ୍ପୁନ୍ ତେଲ ଲଗାଇ କଭର୍ କରି ରଖିଦେବା ପିଜ୍ଜା ଟପିଂ ବନାଇବା ପାଇଁ ଆପଣଙ୍କୁ ଦରକାର କିଛି ପନିର ଅଦା ରସୁଣ ଛେଚା କିଛି ତେଲ ଦହି ବେସନ ଗରମ ମସଲା ଗୋଟେ ଲେମ୍ବୁ ଲଙ୍କା ପାଉଡ଼ର ଲୁଣ ଏବେ ଗୋଟେ ବାଉଲ୍ରେ ଦହି ବେସନ ଅଦା ରସୁଣ ଛେଚା ତେଲ ଗରମ ମସଲା ଲୁଣ ଲଙ୍କା ପାଉଡ଼ର ଏବଂ ଫାଳେ ଲେମ୍ବୁ ପକାଇ ତାକୁ ଭଲ ଭାବରେ ଗୁଡ଼ାଇ ଦେବା ଏଥିରେ ପନିର ଆଡ଼୍ କରି ଭଲ ଭାବରେ ଗୁଡ଼ାନ୍ତୁ ରେ ଏହି ପନିରକୁ ପକାଇ ଭଲ ଭାବରେ ଭାଜି ନେବା ଏହିପରି ଲାଲ କଲର୍ ହେଲା ପରେ ତାକୁ କାଢ଼ିଦେବା ଏବେ ଗ୍ୟାସରେ ଗୋଟେ ବଡ଼ ପାତ୍ରରେ କିଛି ଲୁଣ ରଖି ଭଲ ଭାବରେ ଗରମ କରିନେବା ବନାଇବା ପାଇଁ ମୁଁ ନେଇଛି କିଛି କ୍ୟାପ୍ସିକମ୍ ଟମାଟୋ ପିଆଜ ଗ୍ରେଟେଡ଼୍ ହୋଇଥିବା କିଛି ପିଜ୍ଜା ଚିଜ୍ ଆଉ କିଛି କଟା ହୋଇଥିବା ଚିଜ୍ ଗ୍ରୀନ୍ ଅଲିଭ୍ ବ୍ଲାକ୍ ଅଲିଭ୍ ଚିଲି ଫ୍ଲେକ୍ସ ବ୍ଲାକ୍ ପେପର୍ ଆଉ କିଛି ପିଜ୍ଜା ସସ୍ ଗୋଟେ ପ୍ଲେଟ୍ ନେବା ଯଦି ଆପଣଙ୍କ ପାଖରେ ଏପରି ଗୋଟେ ପିଜ୍ଜା ପ୍ଲେଟ୍ ନାହିଁ ତେବେ ଆପଣ ନର୍ମାଲ୍ ଷ୍ଟିଲ୍ ପ୍ଲେଟ୍ ନେଇପାରିବେ ସେଥିରେ କିଛି ରିଫାଇନ୍ ତେଲ ଲଗାଇବା ଦେଖନ୍ତୁ ଆମର ପିଜ୍ଜା ବେସ୍ ପାଇଁ ଗୋଡ଼ା ପୁରା ସଫ୍ଟ ହୋଇଯାଇଛି ଏବେ ଏହି ଗୋଡ଼ାକୁ ପ୍ଲେଟ୍ ଉପରେ ଏପରି ସ୍ପ୍ରେଡ୍ କରିନେବା ଏବଂ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏପରି ମଝିରେ ମଝିରେ କଣା କରି ନେବା ତାପରେ କଟା ହୋଇଥିବା କିଛି ଚିଜ୍ ଦେବା ପରେ ଗୋଟେ ପତଳା ବେସ୍ କୋଟିଂ ଦେବା ଆପଣ ଚାହିଁଲେ କେବଳ ଗୋଟେ ବେସ୍ ଦେଇପାରିବେ ତାପରେ ପିଜ୍ଜା ସସ୍ ଦେବା ତାପରେ ଗ୍ରେଟ୍ ହୋଇଥିବା ଚିଜ୍ ଦିଅନ୍ତୁ ଏବେ କ୍ୟାପ୍ସିକମ୍ ଦେବା ତାପରେ ପିଆଜ ଟମାଟୋ ଏବଂ ପନିର ଦେବା ଭଲ ଭାବରେ ପନିର ଦିଅନ୍ତୁ ଏବଂ ଏବେ ବ୍ଲାକ୍ ଓଲିଭ୍ ଗ୍ରୀନ୍ ଓଲିଭ୍ ବ୍ଲାକ୍ ପେପର୍ ଗ୍ରେଟ୍ ଚିଜ୍ ପକାଇ ଚିଲି ଫ୍ଲେକ୍ସ ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା ବର୍ତ୍ତମାନ ଆମର ଏହି ଲୁଣ ପାତ୍ର ଭଲ ଭାବରେ ଗରମ ହୋଇଯାଇଛି ଏବେ ଏହି ପିଜ୍ଜା ପ୍ଲେଟ୍କୁ ଏହି ଗରମ ପାତ୍ର ଉପରେ ରଖି ଗୋଟେ କଭର୍ ଦେଇଦେବା ଏହି ପିଜ୍ଜାକୁ 25-30 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ
ବସାଇବା ଏବଂ ମଝିରେ ମଝିରେ କଭର ଉଠାଇ ଚେକ୍ କରିବା। ଯେଉଁ ପର୍ଯ୍ୟନ୍ତ ଚିଜ୍ ମେଲ୍ଟ ନ ହୋଇଛି ସେ ପର୍ଯ୍ୟନ୍ତ ପିଜ୍ଜାକୁ କଭର କରି ବସାଇବା। ଦେଖନ୍ତୁ ଆମର ଏ ପିଜ୍ଜା କେତେ ସଫ୍ଟ ଆଉ ଏତେ ସୁନ୍ଦର ହୋଇଛି। ତ ଫ୍ରେଣ୍ଡ, ଏହି ପିଜ୍ଜା ରେସିପି ଆପଣ ଆପଣଙ୍କ ଘରେ ନିଶ୍ଚିନ୍ତ ବନାନ୍ତୁ ଏବଂ କମେଣ୍ଟରେ ମୋତେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଟେକ୍ କେୟାର, ବାଏ ବାଏ।